ନାଇଁ ନାଇଁ ମୁଁ ତାଙ୍କ ଛୁଆମାନଙ୍କୁ ସବୁ ନେଉଥିଲି ସ୍କୁଲ, ସେଇ ଉପଜିଲ୍ଲାପାଳଙ୍କ ଛୁଆମାନଙ୍କୁ ବହୁତ ଆଗରୁ ନେଲେଣି, ଛୋଟରୁ ନେଲେଣି, ସେମାନେ ପାସ୍ ଆଉଟ୍ ହେଲେଣି। ଭିଜିଲାନ୍ସ ଡାକିଛନ୍ତି ଯେ ମୋର ମୋ ନାଁରେ କିଛି ଡକୁମେଣ୍ଟ ତାଙ୍କ ଘରୁ ବାହାରିଛି, ଆଉ ଯେଉଁ ଡକୁମେଣ୍ଟରେ ମୋ ଆକାଉଣ୍ଟ ଖୋଲା ହେଇଛି ଆକାଉଣ୍ଟରୁ ଟଙ୍କା ବାହାରୁଛି 25-30 ଲକ୍ଷ। ନା ଜାଣିନଥିଲି, କାଗଜପତ୍ର ଦେଇଥିଲି, ଏମିତି ଆଧାର ପ୍ୟାନ୍ ଦେଇଥିଲି ଆଉ କ'ଣ, କିଛି ଜାଣିନି, କିସେ କିଛି ବି ଜାଣିନି ମୁଁ। ମାନେ ଏଇଥିରୁ ଖବର ପାଇଲି, ମାନେ ଭିଜିଲାନ୍ସ ବାଲା ଯେତେବେଳେ ଡାକିଲେ ମୋତେ, ମାନେ ମୋ ଘରେ ପହଞ୍ଚିଲେ ମୁଁ ସେତେବେଳେ ଯାଇକି ଖବର ପାଇଲି, ତା ପୂର୍ବରୁ ମୁଁ ଜାଣିନଥିଲି। ମୁଁ ଏ କହିଲି ଆଜ୍ଞା ମୁଁ ଜାଣିନି, ତ ମୁଁ ତାଙ୍କ ଘରେ ଯେଉଁ ଛୁଆଙ୍କୁ ନବା ଆଣିବା କରୁଥିଲି, ସେମାନେ ମୋର ଡକୁମେଣ୍ଟ ରଖିଥିଲେ। 15 ବର୍ଷ ହେବ।